ବର୍ଷର ଗ୍ରାମବାସୀଙ୍କୁ ଏ ଭୂମିହୀନରୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ସରକାରକୁ ମାନି ଦିଅ, ମାନି ଦିଅ, ମାନି ଦିଅ। वर्ष वर्ष धरी बसवास करुथिबा ग्रामवासींकु जमीपटा प्रदान न करिबा प्रतिवादरे ग्रामवासी माने देले धारणा। ग्रामवासींक कहिबा मुताबक हरिजन साहिर ग्रामवासी माने आजिकु 100 वर्ष पूर्वर मूल बासिंदा होइतिले भी प्रशासनकु जेते गुहारी कले मध्य प्रशासन ग्रामवासींक असुविधाकु समाधान न करिबारु बाध्य होइ नरसिंहपुर तहसील सम्मुखरे धारणारे बसछन्ते ग्रामवासी। मो देखिबारे चारि पुरुष गलाणि, चारि पुरुषरे आउ आमर पट्टा मिलु नाही, आमे बहुत तहसीलदार गलेणि, ଆମକୁ ମଝିରେ ଗୋଟେ ହରିବାବୁ ନା କ'ଣ ତହସିଲଦାର ଥର ସେ ଆମକୁ ଗୋଟେ ଖସଡ଼ା ଦେଇଛନ୍ତି, ଦେଇଥାଏ ଚଳୁଥା ଆଗାମୀକି ପଟ୍ଟା କରାଯିବ। ତା ପରବର୍ତ୍ତୀ ଆମେ ଆସିଲୁ ଏଇ କୋର୍ଟକୁ ବହୁତ ଥର ଆଜ୍ଞା ଦୌଡ଼ିଛୁ, ଆମର ବି ଆଜ୍ଞା ଫାଇଲ୍ ହୋଇକରି ଅଛି ରେକର୍ଡ଼ ରୁମ୍ରେ, ସେଇଟା ଆମକୁ ପଟ୍ଟା ମିଳିବା କଥା ମିଳିବ ମିଳିବ ଆଜି ପର୍ଯ୍ୟନ୍ତ ହେଲାଣି, କିନ୍ତୁ ଆମକୁ ମିଳୁନାହିଁ। ଆମେ ଏ କ୍ଷେତ୍ରରେ କ'ଣ କରିବୁ, ଯଦି ସରକାର ନ ଶୁଣିବେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଆମର ଗାଁର ଚାରି ପୁରୁଷ ମଲେଣି ଆଜ୍ଞା, ଆମର ଗାଁର ତାରିଖ ଧାର୍ଯ୍ୟ ବି ଆମେ ଠିକ୍ରେ କହିପାରିବୁନୁ, କିନ୍ତୁ କାଗଜ ବର୍ତ୍ତମାନ ଯାହା ଆମ ପାଖରେ ଯେଉଁ ଖସଡ଼ା ଅଛି ଯିଏକି 100 ବର୍ଷ ହେଉଛି, 100 ବର୍ଷ ଭିତରେ ଆମେ 60-70 ବର୍ଷ ଆଜ୍ଞା ଖଞ୍ଜଣା ପାଉତି ଦେଇ ଆସୁଥିଲେ। ଆମେ ଯେତେବେଳେ ଆସି ତହସିଲ ଅଫିସରେ ଯେତେବେଳେ ଖୋଜିଲୁ ଆମର ଆକ୍ଚୁଆଲି ପଟ୍ଟା କାହିଁକି ହେଉନି, ଯେତେବେଳେ ଆମେ ଆସିକି ଦେଖିଲୁ ଆମର ସେଇ ପ୍ଲଟ୍ ନମ୍ବରରେ ଆମର କାହାରିକର ଆମର ଚାରି ପୁରୁଷଙ୍କ ନାଁ ବି ନାହିଁ ସେଇ ପ୍ଲଟ୍ରେ, ସେଇଟା ଆମର ସରକାର ହାତକୁ ପୁଣି ପଳାଇଛି, ଆମକୁ ପଟ୍ଟା ନ ମିଳିଲେ ଆଗକୁ ଆମେ ରାଜରାସ୍ତାକୁ ବାହାରିବୁ। ଅନ୍ୟପକ୍ଷରେ ନରସିଂହପୁର ତହସିଲ ଅଧୀନ ପ୍ଲଟ୍ ନମ୍ବର 839-685 ଏବଂ 761ର ଜାଗା ଉପରେ ପୁରୁଷାନୁକ୍ରମେ ଦଖଲ କରି ଘରଦ୍ୱାର କରି ଏମାନେ ନିଜ ପରିବାର ଧରି ରହୁଛନ୍ତି। ଶାବକ ଖାତାରେ ମଧ୍ୟ ଖଜଣା ଦେଇ ପାଉତି ହାସଲ କରିଛନ୍ତି, ତେବେ ସେଟେଲମେଣ୍ଟରେ ଏହି ଜାଗାକୁ ପାହାଡ଼ କିସମ କରି କାଟି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆମର ଜାଗା ଆଜି ପର୍ଯ୍ୟନ୍ତ ପଟା ହୋଇନାହିଁ, ଆମ ପିଲା ପାଠ ପଢ଼ିଲେ ସ୍କୁଲରେ ଯେଉଁ କୌଣସି ବ୍ୟବସ୍ଥା ଖୋଜିଲେ ପଟ୍ଟା ମାଗୁଛନ୍ତି, ଆମେ ଦେଇପାରୁନାହୁଁ। ସରକାରକୁ ଜଣାଇଥିଲୁ, ସରକାର ଶୁଣିବାର ତାଙ୍କର କ୍ଷମତା ନାହିଁ, ସିଏ ଆଜିକାଲି କହି କହି ବିତିଗଲାଣି ସାତ ପୁରୁଷ, ଆଉ ଆମର ଭବିଷ୍ୟତ ପୁଣି ଅଛି ଆଗକୁ ନା ନାହିଁ, ଆମେ ସେଥିଯୋଗୁଁ ଏଠିକି ଆସିଛୁ। 92ରେ ଯେତେବେଳେ ଆମର ସେଟେଲମେଣ୍ଟ ହେଲା ସେଗୁଡ଼ା ସରକାରୀ ଜାଗାରେ ପଶିଯାଇଛି, ଆମର ଆଗ ଯୋଗ ଅନଧିକ ଖାତାକୁ ଆସିଛି ବୋଲି, ତେଣୁ ସେତେବେଳେ ମୁଁ ଲୋକମାନଙ୍କୁ ବୁଝାଇଥିଲି ଯେହେତୁ ସେଟେଲମେଣ୍ଟ ପ୍ରକ୍ରିୟା ଶେଷ ହୋଇଯାଇଛି, ତହସିଲଦାରଙ୍କର କୌଣସି ପ୍ରକାର ଜୁରିଡିକ୍ସନ୍ ନାହିଁ, ଆପଣମାନେ ରିଭିଜନ୍ ପିଟିସନ୍ ଫାଇଲ୍ କରନ୍ତୁ ସେଟେଲମେଣ୍ଟ ଅଫିସରେ। କେସ୍ ଫାଇଲ୍ କଲା ପରେ ମୋ ପାଖକୁ ଆସିଲେ, ମୋ ଦ୍ୱାରା ଯେତେ ଦୂର ସମ୍ଭବ ଆଇନ ଅନୁସାରେ ତାଙ୍କ କାମକୁ ଶୀଘ୍ର କରିଦିଆଯିବ। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଅଭିଯୋଗ ଶୁଣୁଛନ୍ତି ସରକାର, ଏମାନଙ୍କୁ କେବେ ମିଳୁଛି ଜମି ପଟ୍ଟା। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ଆମରି ହକ ଆମକୁ ଫେରାଇ ଦିଅ।